ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜିଓ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଜିନିଷ ବିଷୟରେ କହିବୁ ଯାହାକୁ ଯଦି ଆପଣ ନିଜ ଘରେ ଲଗାଇବେ ସେତେବେଳେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହା କୌଣସି ମାମୁଲି ଜିନିଷ ନୁହେଁ, ସ୍ୱୟଂ ଶାସ୍ତ୍ରରେ କୁହାଯାଇଛି କି ଏହା ବହୁତ ଶକ୍ତିଶାଳୀ ବସ୍ତୁ ଅଟେ। ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା ଅଛି କି ଯଦି ଆପଣ ନିଜ ଘରକୁ ସବୁ ପ୍ରକାର ବାଧା ଅସୁବିଧାରୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ସେତେବେଳେ ଏହା ଆପଣ ନିଜ ଘରେ ନିଶ୍ଚୟ ଭାବରେ ଲଗାନ୍ତୁ। ଯେଉଁ ଚମତ୍କାରୀ ଜିନିଷ ବିଷୟରେ ଆମେ କହୁଛୁ ତାହା ଅଟେ ତ୍ରିଶକ୍ତି, ଅର୍ଥାତ୍ ତାହା ତିନୋଟି ଶକ୍ତିର ଆଧାର ଅଟେ। ଯଦି ଆପଣ ବହୁତ ଟେନସନରେ ରହୁଛନ୍ତି ସେତେବେଳେ ସେହି ସମୟରେ ଏହି ବସ୍ତୁ ଆପଣଙ୍କ ସବୁ ଟେନସନରୁ ମୁକ୍ତି କରିବ। ଏଥିରେ ଥିବା ଶକ୍ତି ଆପଣଙ୍କ ଉପରେ ଆଉ ଆପଣଙ୍କ ଘର ପରିବାର ଉପରେ ସବୁ ପ୍ରକାର ନେଗେଟିଭ ଏନର୍ଜିକୁ ଦୂର କରିଥାଏ ଏବଂ ଘରେ ପଜିଟିଭ ଏନର୍ଜି ଭରିଦିଏ, ଯାହାଫଳରେ ଆପଣଙ୍କ ଦିନଟି ଭଲରେ କଟିଥାଏ। ତା ସହ ନିଜେ ନିଜେ ସ୍ୱତଃ ଭଲ ଜିନିଷ ଆପଣଙ୍କ ଆଖପାଖରେ ଘଟିବାକୁ ଲାଗିଥାଏ। ଧନ ଆସିବାର ସବୁ ମାର୍ଗ ଆପଣଙ୍କ ଆଗରେ ଖୋଲିଯାଏ। ଶାସ୍ତ୍ର ଅନୁସାରେ ତ୍ରିଶକ୍ତି ତିନି ଶକ୍ତିର ସମାବେଶ ଅଟେ, ଅର୍ଥାତ୍ ସ୍ୱାସ୍ତିକ ଓ ଆଉ ତ୍ରିଶୂଳ ତିନୋଟି ଶକ୍ତି ରହିଥାଏ। ସ୍ୱାସ୍ତିକ ସବୁବେଳେ ଶୁଭ କାମରେ ବ୍ୟବହାର କରାଯାଏ। ଏହା ସବୁ ଅଶୁଭ ଶକ୍ତିକୁ ଦୂର କରି ଆପଣଙ୍କ ପାଇଁ ସକାରାତ୍ମକ ବାତାବରଣ ବନାଇଥାଏ। ତେଣୁ ସ୍ୱାସ୍ତିକ ଚିହ୍ନ ଯେବେ ଆପଣ ନିଜ ଘରେ ତ୍ରିଶକ୍ତି ରୂପେ ୟୁଜ୍ କରିଥାନ୍ତି ସେତେବେଳେ ଯେଉଁ ସ୍ୱାସ୍ତିକ ଚିହ୍ନ ଥାଏ ତାହା ଆପଣଙ୍କ ଘରକୁ ନେଗେଟିଭ ଏନର୍ଜିକୁ ପଶିବାକୁ ଦେଇନଥାଏ। ଆଉ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ ଓମ୍ ଶବ୍ଦକୁ ସବୁ ମନ୍ତ୍ରର ରାଜା ବୋଲି କୁହାଯାଏ। ସବୁ ମନ୍ତ୍ର ଓମ୍ ବିନା ନିଷ୍ପ୍ରଭବ ଅଟେ। ଯଦି ତ୍ରିଶକ୍ତିରେ ଓମ୍ ର ପ୍ରତୀକ ଆପଣଙ୍କ ଘରେ ରହିଯାଏ ସେତେବେଳେ ଆପଣଙ୍କ ଘରେ ଯେତେ ମଧ୍ୟ ଅଶୁଦ୍ଧି ଅଛି, ଯେତେ ମଧ୍ୟ ବାସ୍ତୁଦୋଷ ଅଛି, ସମସ୍ତ ବାସ୍ତୁଦୋଷ ଓମ୍ ର ପ୍ରତୀକ ଦୂର କରିଦେଇଥାଏ। ଏବେ ଜାଣିବା ତ୍ରିଶୂଳ ବିଷୟରେ। ଫ୍ରେଣ୍ଡସ୍, ତ୍ରିଶୂଳକୁ ମହାଦେବର ଅସ୍ତ୍ର ବୋଲି କୁହାଯାଏ। ଯେଉଁ ବି ଘରେ ଏହା ତ୍ରିଶକ୍ତି ରୂପରେ ପ୍ରୟୋଗ ହୋଇଥାଏ ସେହି ଘରେ ରୋଗଗଣ ସ୍ୱୟଂ ମୃତ୍ୟୁ ମଧ୍ୟ ପ୍ରବେଶ କରିପାରେ ନାହିଁ। ଏପରି ଘରେ ଲୋକ ନିରୋଗୀ ରହିଥାନ୍ତି। ଏପରି ଘରର ଲୋକଙ୍କ ଆକସ୍ମିକ ମୃତ୍ୟୁ ମଧ୍ୟ ହୋଇନଥାଏ, ଅର୍ଥାତ୍ କୌଣସି ପ୍ରକାର ଦୁର୍ଘଟଣା, ଆକ୍ସିଡେଣ୍ଟ, କାର୍ ଆକ୍ସିଡେଣ୍ଟ ଆଦିର ଭୟ ନଥାଏ। ତେଣୁ ତ୍ରିଶକ୍ତିକୁ ସବୁଠାରୁ ଉତ୍ତମ ଏବଂ ଲାଭଦାୟକ ବୋଲି କୁହାଯାଏ। ଏହାକୁ କେବଳ ଆପଣ ନିଜ ଘର କବାଟରେ ଲଗାଇବାର ଅଛି। ଘରର ଯେଉଁ ମୁଖ୍ୟ କବାଟ ଅଛି ସେଥିରେ ଲଗାଇ ଦିଅନ୍ତୁ। ଦେଖିବେ ଯେଉଁ ଦିନଠାରୁ ଏହା ଆପଣ ନିଜ ଘରେ ଲଗାଇବେ ସେତେବେଳେ ଠାରୁ ଆପଣ ସ୍ୱୟଂ ଫିଲ୍ କରିବେ କି ଆପଣଙ୍କ ସହିତ ଏବଂ ଆପଣଙ୍କ ପୁରା ପରିବାର ସହିତ ଭଲ ଘଟଣା ଘଟିବ ଏବଂ ଆପଣଙ୍କ ସହିତ ସବୁ ଶୁଭ ହିଁ ଶୁଭ ହେବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।